ଫୁଲର କଫିନରେ ମହାନିଦ୍ରାରେ ଶୋଇଯାଇଛନ୍ତି ଶହୀଦ ଅଜିତ। ଘୋଡ଼େଇ ହୋଇଛନ୍ତି ତ୍ରିରଙ୍ଗା ଚାଦର। ଜନତାଙ୍କ ଭିଡ଼ ଭିତରେ ଶହୀଦ ଅମର ରହର ଧ୍ୱନିରେ ମୁଖରିତ ହେଉଛି କାମାକ୍ଷନଗର ବଡ଼ ଶୁଆଳର ଆକାଶ ପବନ। ସେ ଆଉ ଉଠିବେନି, ଅଫେରା ପଥର ଯାତ୍ରୀ ସେ। ବାପାଙ୍କ ଛାତିଥରା ଦୀର୍ଘଶ୍ୱାସରେ ବୀରପୁଅର ବିଦାୟ ପର୍ବ ଚାଲିଥିବା ବେଳେ ମାଆର ଆଖି ଲୁହରେ ଓଦା ହୋଇଛି ବସୁଧା। ଅସ୍ତଗାମୀ ସୂର୍ଯ୍ୟଙ୍କ ଲୋହିତ ଆଭାରେ ପଞ୍ଚଭୂତରେ ବିଲୀନ ହୋଇଯାଇଛି ଶହୀଦ ଅଜିତ ସାହୁଙ୍କ ମର ଶରୀର। ଦେଶ କହୁଛି, ଅଜିତ ତୁମେ ଅଜୟ ଅମର। ଶହୀଦ ହୋଇଯାଇଛି ପୁଅ, ଏକମାତ୍ର ପୁଅର ମହାପ୍ରୟାଣ ଭାଙ୍ଗି ଦେଇଛି ଘରର ଅଣ୍ଟା। କୋଳଶୂନ୍ୟ ମା ଲୁହରେ ପୁଅକୁ ଶ୍ରଦ୍ଧାଞ୍ଜଳି ଦେଉଥିବା ବେଳେ ଉଦାସ ହୋଇଯାଇଛନ୍ତି ବାପା। ବାହାରକୁ ଟାଣ ଜଣାପଡ଼ୁଥିବା ବାପା ଭିତରେ ଭିତରେ ବହୁତ କାନ୍ଦୁଛନ୍ତି। ସେମାନଙ୍କ ଲୁହ ଆଉ କୋହର ମୁଖସାକ୍ଷୀ ପାଲଟିଛି ଶହୀଦଙ୍କ ଏହି ଘର। ପୁଅକୁ ବିଦାୟ ଦେବା ପରେ ତାରି ନାଁରେ ନାମିତ କରାଯାଇଛି ଏହି ଘର। ଘରର ନାଁ ଦିଆଯାଇଛି ଅଜିତ ଭବନ। ଅଜିତ ଅଫେରା ପଥର ଯାତ୍ରୀ, ଆଉ ଭବନ ଭିତରେ କେବଳ ତାରି ସ୍ମୃତି ଆଉ ସାକ୍ଷର। ଘର ଆଗରେ ନିର୍ମିତ ହୋଇଛି ଶହୀଦଙ୍କ ପ୍ରତିମୂର୍ତ୍ତି। ତଳେ ଲେଖାଯାଇଛି ଶହୀଦ ଯବାନ ଅମର ରହେର ବାର୍ତ୍ତା। ନିକଟରେ ସିମେଣ୍ଟରେ ନିର୍ମିତ ହୋଇଛି ବନ୍ଧୁକ, ଟୋପି ଆଉ ଜୋତା। ପୁଅର ଫଟୋ, ମୂର୍ତ୍ତି ଆଉ ପୋଷାକକୁ ସାଇତି ରଖି ପୁଅର ଗୁଣ ସୁମରି ହେଉଛନ୍ତି ମା। ଘରେ ଥିବାବେଳେ ପୁଅ ଦିନେ ବି ଏକା ଖାଏନି, ତେଣୁ ପୁଅ ବାହାରକୁ ଯାଇଥିଲେ ପୁଅର ଆସିବା ବାଟକୁ ଅପେକ୍ଷା କରିଥାନ୍ତି ମା। ଶାଗ ପଖାଳ ସନ୍ତୁଳାକୁ ଭାରି ଭଲ ପାଏ ପୁଅ। ଆଜି ଆଇଟମ୍ କ'ଣ ବୋଲି ବାରମ୍ବାର ପଚାରୁଥିବ ପୁଅ। ଦୂରରେ ଥିଲେ ରୋଷେଇ ଘରୁ ଭିଡ଼ିଓ କଲ୍ କରିବାକୁ କହିବ। ଖାଇବା ବେଳେ ପୁଅକୁ ନିତି ଖୋଇ ଦେଉଥିବା ମା ହାତଟା ଏବେ ପୁରା ଖାଲି। ପୁଅ ଘରକୁ ଆସିଲେ ମା ମୁଣ୍ଡରେ ଲଗେଇ ଦିଏ ସେନା ଟୋପି, କହେ, ଏଇ ଟୋପି ତୋ ପାଇଁ ଆଜି ମୋ ମୁଣ୍ଡରେ, ତୁ କେବେ ମନଉଣା କରିବୁନି, ମୁଣ୍ଡ ଉଚ୍ଚ କରି ଚାଲୁଥିବୁ। ଟ୍ରାନ୍ସଫର ହେଲା, କଲିକତାରୁ ଆସିଲା, 8 ଦିନ ଘରେ ରହିଲା। 8 ଦିନ ପରେ ଦିନେ ସେ ଶୋଇଛି, କ'ଣ ଭାବିଲା ମୁଁ ବି କିଛି ଜାଣିନି। ମୁଁ ଘର ଏମିତି ଝାଡ଼ୁ କରୁଛି, ତା କ୍ୟାପ୍ଟା ଆଣିକରି ମୋ ମୁଣ୍ଡରେ ଲଗେଇଲା। ଯେତେବେଳୁ 2 ଦିନ ଅଛି ଯିବାକୁ, କହିଲେ ଆରେ ଏରା କ'ଣ ଏମିତି କରୁଛୁ, କହିଲା ଏ କ୍ୟାପ୍ ତ ତୋର ଆଉ କାହାରେ, ଆଉ ତୁ ସବୁବେଳେ ମୁହଁ ଉପରକୁ କରିକି ଚାଲିବୁ, କେବେ ତୋ ମୁହଁ ତଳକୁ ଲଙ୍ଗିକି ଚାଲିବୁନି। କହିଲେ ଏଟା ନା ଏଟା ତୋର ତ, ଆଉ ଏଟା କ'ଣ ମୋର କି। କହିଲେ ଆମେ ଆଉ କିଛି, ମୁଁ କହିଲି ତୁ ଏରା କ'ଣ ଅପଗଲ ହେଉଛୁ। ସେଠୁ ତା ସାଙ୍ଗସାଥି ସବୁ କହିଲେ, କହିଲେ ଆଉ ତୁ ତା ବର୍ଦ୍ଦିଟା ପିନ୍ଧୁନୁ ନା, ବର୍ଦ୍ଦିଟା ବି ତାର, ତା ଯୋଗୁଁ ହିଁ ମୁଁ ବର୍ଦ୍ଦି ପାଇଛି, କ୍ୟାପ୍ ପାଇଛି, ଏତିକି କଥା। କହିଲେ 8 ଦିନ ଗଲା, ତାପରେ 8-10 ଦିନ ପରେ 14 ଦିନରେ ପୁଅ ପହଞ୍ଚିବା କଥା। ସେ ସବୁବେଳେ ହିଁ ସକାଳେ କିମ୍ବା ସନ୍ଧ୍ୟାବେଳେ ତାର ଦିନକୁ 5 ଥର ସେ ଫୋନ୍ କରିବ କି 6 ଥର, ଯଦିଓ ଡ୍ୟୁଟିକୁ ଯାଇଥିବ ନ କରିପାରିବ, ସେ କହିଦେଇଥିବ ଯେ ମୁଁ ନାଇଁ ମା ମୁଁ ଆଜି କରିପାରିବିନି ଫୋନ୍, ମୁଁ ଏଠିକି ଯାଉଛି କି ସେଠିକି ଯାଉଛି। ଯେଉଁଦିନ ପୁଅର ଏ ଅବସ୍ଥା ହେଲା, ତା ବୁଢ଼ୀମା ତା ଆଇ ପଡ଼ିଥିଲା, ସେଠୁ ତାକୁ ଭିଡ଼ିଓ କଲ୍ କରିକି ଦେଖିଲା, ସେଠୁ ତା ବାପାଙ୍କୁ ବି ଦେଖିଲା, ସେଠୁ ମୋତେ ଗୋଟେ ଦେଖିକିରି ସେଠୁ କାନ୍ଦିଲା, ସେଠୁ ଆମକୁ ଆଉ ଭଲ ଲାଗିଲାନି। ସେଠୁ ତାପରେ ସେ ଆମ ଝିଅକୁ ବି ଫୋନ୍ କଲା, ଆସେ ତୁ ବୁଢ଼ୀ ମାଆକୁ ନେଇକିରି ଯିବୁ ମେଡ଼ିକାଲକୁ। ସେଠୁ ମୋତେ କହିଲା ବୁଢ଼ୀ ମାଆର କିଛି ହେବନି, ମୋ ଝିଅ ତ ଆସିଲାଣି, ସେଠୁ କାନ୍ଦିଲା ବହି। ସେଠୁ ତାପରେ 7-8 ବେଳକୁ ସେଠୁ ଫେରେ ଫୋନ୍ କଲା, ଫୋନ୍ କଲା, କହିଲା ମୁଁ କାଲି ଗଲାଠୁ ପଇସା 2 ଲକ୍ଷ ଟଙ୍କା ମା ପଠେଇଦେବି, ଆଜି କାଲି ଯାଇ ଅଫିସରେ ମୁଁ ପହଞ୍ଚିଯିବି, ଏତିକି। ଆଉ କହିଲା ତୁ ଆଉ କିଛି ବ୍ୟସ୍ତ ହେବୁନି, ଆଉ ମୁଁ ଥିଲେ ମୋ ପାଇଁ ତୁ କିଛି ବ୍ୟସ୍ତ, ମୁଁ ସବୁବେଳେ ଅଛି ଆଉ ରହିବି, ଆଉ ତୁ ମୁଁ ତ ମୁଁ କହିଲି ଏମିତି କ'ଣ କହୁଛୁ,
ନା ମୁଁ ଇଆଡ଼େ ଅଛି ବୋଲି ତୋତେ ସେମିତି କହୁଛି ଆଉ ଆଉ ଝିଅ ତ ଆଇଲାଣି ଏମିତି ମୋତେ ବାହାରେ ଦେଲା ମୁଁ ଆଉ କିଛି ବି ବୁଝିପାରିଲିନି। ତା'ପରେ ଦିନ ସେଠୁ ରାତି 8 ସେ 8-9 ଯାକେ ଏମିତି କଥାବାର୍ତ୍ତା ଏମିତି 6-7 ଭିତରେ କଥାବାର୍ତ୍ତା ଏମିତି ହେଲୁ ସେଠୁ ସେ ଗଲା। ତା'ପରେ ଆଉ କିଛି ବି ଆମେ ଜାଣୁ ସକାଳୁ ପାଇଲା ବେଳକୁ ଆଉ କ'ଣ କହିବୁ। ଆଜି ଯାଇକି ହାତରେ ବି ଖାଇ ଘରକୁ ଆସିଲେ ସେ ହାତରେ ଖାଇନି କି କିଛି ନାହିଁ ତାକୁ ଖୋଇଦେବି। ଯାହା ହଉ ସନ୍ତୁଳା ହଉ ଶାଗ ଖରଡ଼ା ହଉ ମାନେ ପୋଡ଼ାପୋଡ଼ି ଯାହା ହଉ ପଖାଳ ଯେତେବେଳେ ହିଁ ସେ କହିବ ମୁଁ ଏକୁଟିଆ ଖାଇବିନି ସେ ମୋ ସାଙ୍ଗରେ ଖାଇବ। ଆଉ ଖାଇକିରି ସେଇଠି ସେ ଧୋଇ ସେଇଠି ସେଇଠି ମାନେ ସେଇଠି ଧୋଇ ହେବ ମାନେ ତା'ର ଆଉ ଗାମୁଛା ନାହିଁ କିଛି ନାହିଁ ଏ କାନିଟାରେ ସବୁବେଳେ ସେ ତା'ର ପୋଛି ହେବ। ତାକୁ ବି ମୁଁ ଗାଧେଇ ବି ଦେଉଥିଲି ଆଜି ଯାଏଁ ଗାଧେଇ ବି ଏକୁଟିଆ ଏଇଠିକି ଆସିବନି ସେ ଗାଧେଇ ଆସେ ତୁ ଗାଧେଇ ଦେବୁ ଯାହା ସବୁ ଯେତେ ଯାହା କରିବ କହ ଆଜି ଏଇଟା ତୁ ମୋତେ କରିକିରି ଦେବୁ ଯେଉଁ କଲିକତା ବସ୍ ଯାଏନି ହଉ ଏଇଆ କରିକିରି ଦେବୁ ସେଇଆ କରିକିରି ଦେବୁ ତା'ର ପଠାଏ କହ ମାଲ ମୁଁ କିଛି ଖାଇପାରିଲିନି ଆଉ ଆମ ତ ସମସ୍ତେ ଖାଇଗଲେ ଇଏରେ ମୁଁ କହିଲି ହଁ ଖାଆନ୍ତୁ ତା'ର ମାନେ ତା ମନ ଯେତେବେଳେ ବି ମୁଁ ରୋଷେଇ କରୁଥିବି ସେ ଭିଡ଼ିଓ କଲ୍ କରିକି ଦେଖିବ କ'ଣ କରୁଛୁ ବୋଲି ଆଜି ତୁ ସବୁବେଳେ ଏଇଟା ଦେବୁ ସେଇଟା ଦେବୁ ତା'ର ମନ ଯେତେବେଳେ ଯାହା ହେଲା ବି ମୁଁ ଏଠେଇ ବି ଯାହା ଏଠି ବି ଯାହା ସବୁ ମୁଁ ଖାଲି ଏମିତି ପଠେଇଲି ସେ ପଠେଇବାରେ ଖାଇବାର ନାହିଁ ଖାଲି ତା'ର ଗୋଟେ ଆଶା ଆଉ।